ଆଜ୍ଞା ନମସ୍କାର, ମୁଁ ହେଡମିସ୍ତ୍ରୀ ଓଡାମର ଲୋକ। ଆଉ ଆପଣଙ୍କ ସ୍ତ୍ରୀର ସମାଜ ତିଆରି କରି ଆସିଥିଲି। ଆଚ୍ଛା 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 କହିଲେ ଆପଣଙ୍କ ସ୍ତ୍ରୀର ଅଣ୍ଟା ମାପଟା କେତେ? ଆବେ ତୁ ସେଠି ମିସ୍ତ୍ରୀ ନା ଛାୟା ବେପାରୀ? ସବୁ ଧୋୟା ମିସ୍ତ୍ରୀ ହେଡମିସ୍ତ୍ରୀ ଓଳାମର। ସେମିତି କହିବେନି ଆଜ୍ଞା, ଆମ ଓଡମ ବାବୁ କହିଛନ୍ତି ତମ ସ୍ତ୍ରୀର ସବୁ ସାଇଜ ନେଇ ସାଇଜ ମୂର୍ତ୍ତିରେ କରିବା ପାଇଁ। ଆଉ ଗୋଟେ ଆପଣଙ୍କ ସ୍ତ୍ରୀର ମୁଣ୍ଡ ଉପରେ ପିପିଲି ଚାନ୍ଦୁଆ ଲାଗିବ, ଯେମିତି 5 ଖଣ୍ଡ ଗାଁରେ ଲୋକ ଚର୍ଚ୍ଚା କରିବେ ଜିତୁ ବାବୁ ମୋ ସ୍ତ୍ରୀ ଏମିତିଆ। ଜିତୁ ବାବୁ 5 ଲକ୍ଷ ଟଙ୍କା ଆଡଭାନ୍ସ କଲେ। ଆପଣଙ୍କ ସ୍ତ୍ରୀର ସମାଜ ପାଇଁ ମହାରାଷ୍ଟ୍ରରୁ ମୁଗୁନି ପଥର ଆସୁଛି। କଣ ଗୋଷ୍ଠୀରେ କିଏ 5 ଲକ୍ଷ ଟଙ୍କା ଦେଖିଥିଲେ? ତୁ ଟୋଟାଲି ଗୋଟେ କାମ କରିବୁ, ଆମ ଘରୁ ଶିଳି ପତା ନେଇ ଆସିବୁ, ସିଧା ପୋତି ଦେବୁ, 4 ପିଟି ଟିକେ ସିମେଣ୍ଟ ଛିଞ୍ଚି ଦେବୁ, ଟଙ୍କା 200 ଦେମି। ସ୍ତ୍ରୀ ମରିଛି ନା କୁକୁର?